ଆମର ସିଲାବସ୍ରେ ଅଛି ପୃଥିବୀର ମଣିଷ ଗୋକୁଳାନନ୍ଦ ମହାପାତ୍ରଙ୍କର। ମ୍ୟାଡ଼ାମଙ୍କର ଏବେ ଆଣିଲି। ଦେଖିବା କେତେ 200 କେତେ ପେଜ୍ ଅଛି ବୋଧେ, 204 ପେଜ୍ ଅଛି। ଦେଖିବା ମୁଁ ମାନେ ଚ୍ୟାଲେଞ୍ଜ ନେଉଛି ଗୋଟେ, କେତେ ଟାଇମ୍ ଭିତରେ ସାରିପାରୁଛି ଦେଖିବା। ଆଜି ଦିନ ଭିତରେ ଟ୍ରାଏ କରି ସାରିବା ପାଇଁ, ମାନେ ଆଜି 12ଟା ରାତି ଭିତରେ ଦେଖିବା କେତେ ଦୂର ମୁଁ ସାରିପାରୁଛି। ଆଉ ଚ୍ୟାଲେଞ୍ଜ ନଦେଲେ ମୁଁ ତ ପଢ଼ିନି। ଏମିତି ମାସେ ଲାଗିଯିବ ସିନା ପଢ଼ିନି, କିନ୍ତୁ ଚ୍ୟାଲେଞ୍ଜ ନେଲେ ଆଇ ଥିଙ୍କ ସାରିଦେବି ବୋଧେ ଆଜି ଗୋଟେ ଦିନ ଭିତରେ। ଦେଖିବା କ'ଣ ହେଉଛି। ଫାଇନାଲି ମାନେ ଆଜି ସରିଲା ବହି। ମାନେ ମୁଁ ବୋଧେ ଦିନ 2ଟା ଅଧେରେ ଆରମ୍ଭ କରିଥିଲି, ଏବେ ରାତି 2ଟା ଅଧେ ହେଇଛି। ଆଉ ସରିଲା। ଆଉ ଯାହା ହଉ, ମୁଁ ତ ଏତେ ଅଳସୁଆଟା, କିନ୍ତୁ ଯାହା ହଉ ସାରିଦେଲି। ଆଉ ବହୁତ ମାନେ ମୁଁ ଷ୍ଟାଟସ୍ ପକାଇଥିଲି, ସମସ୍ତେ ବହୁତ ଭଲ ପଜିଟିଭ୍ କମେଣ୍ଟ ଦେଇଥିଲେ, ଖୁସି ଲାଗିଲା। ରିଆକ୍ଟ କରିଥିଲେ, ହଁ ସାରିଦେବୁ ଏମିତି ସେମିତି, ବହୁତ ଖୁସି ଲାଗିଲା। ଆଉ ପୃଥିବୀର ମଣିଷ ପଢ଼ି ବହୁତ ଭଲ ଲାଗିଲା। ମାନେ 1952 ମସିହାରେ ଯେଉଁ ତାଙ୍କେ ଲେଖିଛନ୍ତି ଗୋକୁଳାନନ୍ଦ ମହାପାତ୍ର, ମାନେ ଆଜି ସୁଦ୍ଧା କେତେଟା ଜିନିଷ ସେୟା ସମ୍ଭବ ହେଇନି। ତ ତାଙ୍କର ଯେଉଁ କଳ୍ପନା ଶକ୍ତି ବହୁତ ମାନେ ଉଚ୍ଚକୋଟୀର। ଆଉ ୟୁରେନିୟମ୍, ନେପଚୁନିୟମ୍, ପ୍ଲୁଟୋନିୟମ୍, ଆମେରିକମ୍ ଆଉ ବାର୍କେଲିୟମ୍, ଏ ଯେଉଁ ବିଜ୍ଞାନ ଯେମିତି ଅଛି ସବୁ, ତାପରେ ସବୁ ଏଠି ସବୁ ବଢ଼ିଆ ଜିନିଷ ଯାକ ଅଛି। ଭଲ ଲାଗିଲା ସେ ଯାକ। ମାନେ ଏଇଠି ଗୋଟେ କଥାଟା କୁହାଯାଇଛି ଯେ ସିନେମା ହଲ୍ର କଥା କୁହାଯାଇଛି। ମାନେ 1952 ମସିହାରେ ସିନେମା ହଲ୍ ତ ଛାଡ଼, ମାନେ ମୋବାଇଲ୍ ତ ଛାଡ଼, ଭିଡ଼ିଓ ତ ଛାଡ଼, କିଛି ନଥିଲା। କିନ୍ତୁ ତାଙ୍କେ 3Dର ମାନେ ତ୍ରିପରିସର ଯୁକ୍ତ 3D ଯେଉଁ ଆମର ସିନେମା ହଲ୍ କଥା କହୁଛନ୍ତି। ତାପରେ ସିନେମା ହଲ୍ ଏମିତି ନାହିଁ କି ନର୍ମାଲ୍, ଲାଇକ୍ ମନେକର ଯଦି ଗୋଟେ ପାର୍କର ସିନ୍ ଆସୁଛି ତ ପବନ ବାଜିବ, ସୁଗନ୍ଧିତ ପବନ ବାଜିବ। ଯଦି ଝଡ଼ ବର୍ଷାର ଦୃଶ୍ୟ ଆସୁଛି ଦେନ୍ ଶୀତଳ ପବନ ବାଜୁଥିବ। ମାନେ ପୁରା ଫିଲ୍ ହେଉଥିବ, ଯେମିତି ଦର୍ଶକମାନେ ଜାଣିପାରୁଥିବେ, ଦେଖିପାରୁଥିବେ। ଆଉ ପ୍ରଖର ସୂର୍ଯ୍ୟକିରଣ ଯଦି ସିନ୍ ଆସୁଛି ସେ ମୁଭିରେ, ଦେନ୍ ଏଇଟା ଆମକୁ ସତରେ ଖରା ପଡ଼ିଲା ବେଳେ ଦେହରେ ଲାଗିବ। ମାନେ ଏମିତି ବହୁତ କଥା, ଏଇଟା ଗୋଟେ ଉଦାହରଣ। ଆଉ ଗୋଟେ କଥା ଏଇଠି, ମାନେ ଅଙ୍ଗାରକାମ୍ଳ, ଜଳ ଆଉ ଉତ୍ସେଚକ ମାନେ ଏନ୍ଜାଇମ୍ ଟାଇପ୍ର କିଛି ମିଶିକି ଯେଉଁ ଆମର ଶର୍କରା ଗ୍ଲୁକୋଜ୍ ବନାଉଛନ୍ତି। ତ ସେଇ କଥା ଏପଟେ କହିଛନ୍ତି। ମୁଁ ଏଇଟା ଜଷ୍ଟ ଲେଖିଦେଇଛି, ଏମିତି କିଛି ନଥିଲା। ତ ମୋତେ ମନେ ପଡ଼ିଲା ଆମ ସ୍କୁଲ କଥା, ମାନେ ଘାସ ଫାସ ମିଶିକି କ୍ଷୀର ହେବାଟା ଏମିତି ଗୋଟେ, ସେଇଟା ବି ବହୁତ ବଢ଼ିଆ ବର୍ଣ୍ଣନା।